କାହିଁ ବୋଲସନ୍ ହେନ୍ତା କଥା ଛାଡ଼ୁନ୍ ଆଜ୍ଞା। ଇମାନେ ଯେନ୍ତା କାମ କରୁଛନ୍ ଧୀରେ ଧୀରେ ରାଜନୀତିଆ ବଇଲେ ବି ଲୋକ ନାକ ଟେକିବେ ବାଗିର ଲାଗଲାନ। ସବେ ତ ଗୁଟେ ଗାଡ଼ର ମଡ଼ା କାହାକେ କାଣା ବୋଲି କହିବି। ଖୋ ଶାସନ ନି ପାଇଲା ତକ୍ କାଣା ଶୁନବ ଯେ ଚିକନ ଚିକନ କଥା ଆର୍ ଶାସନ ପାଇଗଲେ ଆରୁ ଇତାକର ପାଗ ମାଡ଼ି ପାରବ। ଯାହା ଲାଗୁଛି ସ୍ୱାଧୀନ ବଲବାର ଯୋଗ ଭୋଗଟା ଖାଲି ଇତାକର କପାଲେ ଲେଖା ହେଇଛି। ନି ହେଲେ ନି ଦେଖୁଛନ୍ କମି କମି କରି ଲୁକର ଜନମ ପାଇଯାଉଛେ ହେଲେ ଯେନ୍ତା କରି ଦେଖବ ହେ ତିନ ହାତ କାଣ୍ଡେ। ହେଲେ ଇ ରାଜନୀତି ଥି କାଣା ଅଛରେ ବୁଆ ଇତାକର ଲାଗି ତ ଧୁଇ ହେଲେ ବି ଭଲ ଆର୍ ମର୍ଡି ହେଲେ ତ ତାର ଠାନୁ ଆହୁରି ବି ଭଲ। ନି ବଇଲେ ଇ ଦୁଇ ମର୍ଡି ବାଗିର ଜିନିଷ ହମିଶା ଲାଗିଥିବା ବଇଲେ କାଇନ ଇମାନେ ବାହାନା ବନେଇ କରି ଚାରିଆଡ଼େ ତିରିକ ତିରିକ ବୁଲି ପାରବେ। ଦେଖୁଛ ପରେ ଭତ୍ତା ବଢ଼ଲା ଖଜାନା ଥି ପଇସା ନି ଥାଉନ୍ ବୁଆ ଚିନ୍ତା କିଛି କରବାର ନାଇନ। ହଏ ହୋ ବିଦେଶ ବାଲେ ତ बाट ଦେଖୁଛନ୍ ଲାख ଲଗାବାର ଲାଗି ଚିନ୍ତା କରବାର କାଣା ଅଛି। ଯେ ଛୁଟବାର କଥା ନି ଛୁଟବା ନେଇ ଆନିକରି ହାତ ପୁଛି କରି ମୋଟ ଟିକେ ବାଗିର ଗାଡ଼ି ଦେଲେ ସମୁଦର ପାର। ନି ହେଲେ ଜ ହେଲେ କାଣାଟେ ହେଇଯିବା। ଇଟା ତ ଖାଇଲା ଆମର ଦେଶକେ ସବେ ଯେ ଯାର ବାଟେ ଖାଇ ପିଇ କରି ମୁହ ପୁଛି କରି ମଜା ଦେଖଲେ ପରଜା ବିଚରା କେନ୍ ଆଡ଼େ ଯିବା। ଇ ତ ହେତାକର ବାଗି 5 ବର୍ଷିଆ ଲୋକ ନୁହେଁ ସେ ଟଟି ଧର ଗଣତନ୍ତ୍ର ଆଇକିନି ସବୁଥିର ମାଲିକ ହର୍ତ୍ତା କର୍ତ୍ତା ବିଧାତା ତ ଇଏ ଆଇନି ବଇଲେ ଖାଇଲା କିଏ ଆର୍ ବୁଇଲା କିଏ। ଯାହା ଲାଗୁଛେ ଇ ଅବସ୍ଥାର ନି ସୁଧରେନ। ଇଟା ତ ହେଲା କଲି ଯୁଗ ଇମାନଦାର ଖୋଜିଲେ ଆରୁ କେନେ ମିଲବା। ଯାଉ ଆଜ୍ଞା ଆମେ ତ ମୁରୁଗ ଲୋକ ଆର୍ କାଣା କରି ପାରମୁ ବୋଲୁଛନ୍। ଯାହା ବଇଲେ ବି ହଁ ଆଇନ ଆମେ ତ ସହି ଲହିଁ କରି ଚଲି ଜାଣଲୁନ ଭୁକେ ଦୁଃଖେ ଯେନ୍ତା ହଉ ଚଲି ଯିମୁ। ଇମାନେ ହେଲେ ଥୁଡ଼େ ଲୋକ ବଲେ ଥାଉନ୍ ତ ଯେ ବି ବାହାରିଆ ଲୋକ ଦେଖବା ଏ ତାକୁ ଦେଖିକରି ହେଲେ ଉନ୍ନତି ହଉଛେ ବୋଲି ଖୁସ ହେବା। କାଁ ବୋଲୁଛନ୍।